ସେପଟେ ଆଜିଠୁ ଆରମ୍ଭ ହେବ ଧାନ କିଣାର ମହାପର୍ବ। କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା ମୂଲ୍ୟର ଧାନ। ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବ। ଗତକାଲି ବିଭିନ୍ନ ମଣ୍ଡିକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରିଥିଲେ ଖୋଦ ଜିଲ୍ଲାପାଳ। ଆନୁଷଙ୍ଗିକ ବ୍ୟବସ୍ଥା ସହ ନୋ ମିଡିଲ୍ ମ୍ୟାନ୍ ପଲିସିରେ କେମିତି ଚାଷୀ ଧାନ ବିକ୍ରି କରିବେ ସେଥିପାଇଁ ବିଭାଗୀୟ ଅଧିକାରୀ ଓ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ସହ କରିଥିଲେ ଆଲୋଚନା। ଖୋଦ ଖାଦ୍ୟ ଯୋଗାଣ ମନ୍ତ୍ରୀ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବା ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଥିଲେ। ଆଜି ମଣ୍ଡି ଖୋଲିବା ପରେ ନିଜେ ବିଭିନ୍ନ ମଣ୍ଡିକୁ ଯାଇ ଧାନ କିଣା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିବେ। କେବଳ ବରଗଡ଼ ଜିଲ୍ଲାରେ 1,55,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିବା ବେଳେ 229ଟି ଫ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ କିଣାଯିବ ଧାନ। ସମବାୟ ସଂସ୍ଥା କିମ୍ବା କେନ୍ଦ୍ରୀୟ ସଂସ୍ଥା ସିଧାସଳଖ ଚାଷୀଙ୍କ ଠାରୁ ଧାନ କିଣିବେ। 4-5ଟି ମଣ୍ଡି ପାଇଁ ଜଣେ ଜଣେ ସୁପରଭାଇଜରଙ୍କୁ ଦାୟିତ୍ୱ ଦିଆଯାଇଛି। ମଣ୍ଡିରେ ଶୌଚାଳୟଠାରୁ ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ପ୍ରତିବର୍ଷ ଟୋକନକୁ ନେଇ ସମସ୍ୟା ଦେଖାଯାଉଥିବା ବେଳେ ଏଥର ଟୋକନର ସମୟସୀମା ବୃଦ୍ଧି କରିପାରିବେ ଖୋଦ ଜିଲ୍ଲାପାଳ। 24 ବର୍ଷର ଅବହେଳା ଆଉ ଯନ୍ତ୍ରଣା ପରେ ଚାଷୀ ଯୁଗର ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଚାଷୀଙ୍କ ମନରେ ବେଶ ଉତ୍ସାହ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।